ପିଲାମାନେ, ଆଜି ଆମେ ଏକ ନୂତନ ବିଷୟ ବାସ୍ତବ ସଂଖ୍ୟା ବିଷୟରେ ପଢ଼ିବା। ଏହି ବିଷୟରେ ଆମେ ବାସ୍ତବ ସଂଖ୍ୟାର ପ୍ରକାର, ଯୋଗ ଓ ଗୁଣନ ପ୍ରକ୍ରିୟାର ଧର୍ମ ଏବଂ ୟୁକ୍ଲିଡୀୟ ପଦ୍ଧତି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ବାସ୍ତବ ସଂଖ୍ୟା କେତେ ପ୍ରକାରର ତାହା ବିଷୟରେ ଜାଣିବା। ପ୍ରଥମଟି ହେଉଛି ଗଣନ ସଂଖ୍ୟା। 1, 2, 3, 4, 5 ଏହିପରି ଯେତେ ସବୁ ସଂଖ୍ୟା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ, ସେଗୁଡ଼ିକୁ ଆମେ ଗଣନ ସଂଖ୍ୟା ବୋଲି କହିଥାଉ। ଏହାକୁ ଆମେ ଏନ୍ ଦ୍ୱାରା ସୂଚାଇଥାଉ। ତାଲିକା ପ୍ରଣାଳୀରେ ଗଣନ ସଂଖ୍ୟାକୁ ଲେଖିଲେ ଆମେ ଲେଖିପାରିବା ଯେ N equal to 1, 2, 3, 4, 5। ଦ୍ୱିତୀୟଟି ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ସଂକେତ ଦ୍ୱାରା ସୂଚାଇଥାଉ। Z equal to -3, -2, -1, 0, 1, 2, 3, 4 ଏହିପରି ଭାବରେ 0 ସହ 0ର ଋଣାତ୍ମକ ସଂଖ୍ୟା ଏବଂ ଯୋଗାତ୍ମକ ସଂଖ୍ୟା ସବୁଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଅନ୍ତର୍ଗତ ଅଟନ୍ତି। ସମସ୍ତ ଗଣନ ସଂଖ୍ୟା, 0 ଏବଂ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍କୁ ଆମେ ସମ୍ପ୍ରସାରଣ କଲେ ପରିମେୟ ସଂଖ୍ୟା ସେଟ୍ର ଉତ୍ପତ୍ତି ହୋଇଥାଏ। ବର୍ତ୍ତମାନ ଆମେ ଏନ୍ ସେଟ୍ ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ ଏବଂ ଗୁଣନ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଏଠାରେ ଆମେ ବାସ୍ତବ ସଂଖ୍ୟା ସେଟ୍ ଏନ୍ର ବୀଜଗାଣିତିକ ଧର୍ମଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଆମେ ଯୋଗ ପ୍ରକ୍ରିୟାର ଧର୍ମ ବିଷୟରେ ଆଲୋଚନା କରିବା। ପ୍ରଥମ ଧର୍ମଟି ହେଉଛି ସମ୍ବୃତ୍ତି ଧର୍ମ। ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଏକ ଗଣନ ସଂଖ୍ୟା ଅଟେ। ଦ୍ୱିତୀୟ ଧର୍ମଟି ହେଉଛି କ୍ରମ ବିନିମୟ ଧର୍ମ, ଅର୍ଥାତ୍ M plus N is equal to N plus M ହେବ। ତୃତୀୟ ଧର୍ମଟି ହେଉଛି ସହଯୋଗୀ ଧର୍ମ, ଅର୍ଥାତ୍ M plus N plus P is equal to M plus N plus P ହେବ। ବର୍ତ୍ତମାନ ଆମେ ଏନ୍ ସେଟ୍ରେ ଗୁଣନ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଗୁଣନ ପ୍ରକ୍ରିୟାର ଧର୍ମଗୁଡ଼ିକର ମଧ୍ୟରେ ପ୍ରଥମ ଧର୍ମଟି ହେଉଛି ସମ୍ବୃତ୍ତି ଧର୍ମ। ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଗଣନ ସଂଖ୍ୟା ହେବ। ଏହି ଧର୍ମକୁ ଆମେ ସମ୍ବୃତ୍ତି ଧର୍ମ ବୋଲି କହିଥାଉ। ଦ୍ୱିତୀୟ ଧର୍ମଟି ହେଉଛି କ୍ରମ ବିନିମୟ ଧର୍ମ, ଅର୍ଥାତ୍ M into N is equal to N into M ହେବ। ତୃତୀୟ ଧର୍ମଟି ହେଉଛି ସହଯୋଗୀ ଧର୍ମ, ଅର୍ଥାତ୍ M into N into P is equal to M into N into P ହେବ। ଚତୁର୍ଥ ଧର୍ମଟି ହେଉଛି ଅଭେଦ ଧର୍ମ। ଅଭେଦ ଧର୍ମ ଅନୁସାରେ ଗୁଣନ ପ୍ରକ୍ରିୟାରେ ସଂଖ୍ୟା 1 ହେଉଛି ଅଭେଦ, କାରଣ M into 1 is equal to M। ତେଣୁ 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଇଥାଏ। ବଣ୍ଟନ ଧର୍ମ କହେ କି M into N plus P is equal to M N plus M P ହେବ। ଗୁଣନ ପ୍ରକ୍ରିୟାଟି ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ବର୍ତ୍ତମାନ ଆମେ ଗଣନ ସଂଖ୍ୟାର କ୍ରମ ବିଷୟରେ ଆଲୋଚନା କରିବା। ଏନ୍ ସେଟ୍ର ଉପାଦାନ ଗୁଡ଼ିକ କ୍ରମିତ ଅଟନ୍ତି, ଅର୍ଥାତ୍ ଏନ୍ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ରହିଛନ୍ତି, ସେମାନେ ଏକ କ୍ରମରେ ଅବସ୍ଥାନ କରିଥାନ୍ତି। ଦୁଇଟି ଗଣନ ସଂଖ୍ୟା ଏମ୍ ଓ ଏନ୍ ଦିଆଗଲେ କେଉଁଟି ବଡ଼ ଏବଂ କେଉଁଟି ସାନ କହିବା ସମ୍ଭବପର ଅଟେ। ଏଠାରେ ଆମେ ସଂଖ୍ୟା ରେଖାରେ 0 ତଥା ଯୋଗାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ିକର ଅବସ୍ଥିତି ଦେଖିପାରିବା। ଏଠାରେ 0ର ବାମ ପାର୍ଶ୍ୱକୁ ସମସ୍ତ ଋଣାତ୍ମକ ସଂଖ୍ୟା ଏକ କ୍ରମରେ ରହିଥିବା ବେଳେ 0ର ଡାହାଣ ପାର୍ଶ୍ୱରେ ସମସ୍ତ ଯୋଗାତ୍ମକ ସଂଖ୍ୟା ଏକ କ୍ରମରେ ରହିଛନ୍ତି। ବର୍ତ୍ତମାନ ଆମେ ୟୁକ୍ଲିଡୀୟ ପଦ୍ଧତି ବିଷୟରେ ଆଲୋଚନା କରିବା। ୟୁକ୍ଲିଡୀୟ ପଦ୍ଧତିରେ ଆମେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ମଧ୍ୟରେ ସମ୍ପର୍କ ବାହାର କରିପାରିବା। ସେହି ସମ୍ପର୍କଟି ହେଉଛି ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ଯୋଗ ଭାଗଶେଷ। ଯଦି ଭାଗଶେଷ ଇକ୍ୱାଲ୍ ଟୁ 0, ତେବେ ଆମେ କହିପାରିବା ଯେ ଏନ୍ ସଂଖ୍ୟାଟି ପି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ଅଟେ। ଏଠାରେ ଆମେ ଉଦାହରଣ ହିସାବରେ ଦେଖିବା, ଏଠାରେ 27 ହେଉଛି ଭାଜ୍ୟ ଏବଂ ଏହାକୁ ଆମେ ଯଦି 5 ଦ୍ୱାରା ବିଭକ୍ତ କରିବା, ତେବେ ଆମ ପାଖରେ ଭାଗଫଳ 5 ରହିବ ଏବଂ ଭାଗଶେଷ 2 ରହିବ। ଯଦି ଭାଗଶେଷ 0 ହୋଇଥାନ୍ତା, ତେବେ ଆମେ କହିପାରିଥାନ୍ତେ କି 27 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ପିଲାମାନେ, ଏହି ବିଷୟରେ ଆମେ ବାସ୍ତବ ସଂଖ୍ୟାର ପ୍ରକାର, ଯୋଗ ଏବଂ ଗୁଣନ ପ୍ରକ୍ରିୟାର ଧର୍ମ ଏବଂ ୟୁକ୍ଲିଡୀୟ ପଦ୍ଧତି ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଏବଂ ମୌଳିକ ଓ ଯୌଗିକ ସଂଖ୍ୟା ବିଷୟରେ ଆଲୋଚନା କରିବା।